ଆଜି ହେଉଛି 14 ତାରିଖ ନଭେମ୍ବର ମାସ 2024 ମସିହା ଗୁରୁବାର ଅଛି। କାର୍ତ୍ତିକ ମାସର ଶୁକ୍ଳ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ। ତିଥି ହେଉଛି ତ୍ରୟୋଦଶୀ। ଦିନ 9:43 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ଚତୁର୍ଦ୍ଦଶୀ ତିଥି। ଅଶ୍ୱିନୀ ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ରାହୁକାଳର ସମୟ ହେଉଛି 12:54 2:17 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଶୁଭ ସମୟ ହେଉଛି 5:58-7:27 ପର୍ଯ୍ୟନ୍ତ ଅଛି। 1:21-2:50 ପର୍ଯ୍ୟନ୍ତ ଅଛି। 5:55-9:22 ପର୍ଯ୍ୟନ୍ତ ରହିଛି। 11:57-3:23 ପର୍ଯ୍ୟନ୍ତ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ବାଇଗଣ 9:43 ପର୍ଯ୍ୟନ୍ତ ଖାଇବେନି। ଏହାପରେ ବିରି ଜାତୀୟ ଖାଦ୍ୟ ନ ଖାଇବାଟା ଭଲ ରହିବ। ତୁଳା ଏବଂ କୁମ୍ଭ ରାଶିର ଆଜି ଘାତ ବାର ଅଛି। ମେଷ ରାଶିର ଆଜି ଘାତ ଚନ୍ଦ୍ର ଅଛି। ତ୍ରୟୋଦଶୀ ରହିଛି 9:43 ପର୍ଯ୍ୟନ୍ତ। ତ୍ରୟୋଦଶୀ ତିଥି ଭଗବାନ ଶିବଙ୍କର ଅତି ପ୍ରିୟ। ତେଣୁ ତ୍ରୟୋଦଶୀ ତିଥିରେ ଆପଣ ଯେଉଁ ଭଗବାନ ଶିବଙ୍କର ବେଢ଼ାକୁ ପରିକ୍ରମା କରିବା, ଭଗବାନଙ୍କର ମନ୍ଦିରକୁ ସେବା କାର୍ଯ୍ୟ କରିବା, ଭଗବାନଙ୍କ ପାଇଁ ଅତି ପ୍ରିୟ ଦ୍ରବ୍ୟ ପଞ୍ଚାମୃତ, ତାଙ୍କର ଆଖୁରସ, ପଇଡ଼ ଜଳ ଏସବୁ ଅର୍ପଣ କରିବା, ଇଏ ବହୁତ ଭଲ ରହିବ। ତାପରେ ଯେଉଁଟାକି 9:43 ପରେ ଚତୁର୍ଦ୍ଦଶୀ ଆସୁଛି, ଶିବଜାପନୀ ଚତୁର୍ଦ୍ଦଶୀ ଏହାକୁ କୁହାଯାଏ। ଚତୁର୍ଦ୍ଦଶୀ ତିଥିରେ ରାହୁଙ୍କର ପ୍ରତିକାର ଅତି ସୁନ୍ଦର ରହିବ। ରାହୁଙ୍କର ପ୍ରତିକାର କରିବେ। 9:43 ପରେ ଚତୁର୍ଦ୍ଦଶୀ ଆସୁଛି ଏବଂ ରାହୁକାଳ 12:54-2:17 ପର୍ଯ୍ୟନ୍ତ ରହୁଛି। ଏହି ସମୟରେ ଯଦି ଆପଣ ଭଗବାନଙ୍କ ମନ୍ଦିରରେ ରହୁଛନ୍ତି, ତେବେ ଏହି ସମୟରେ ରାହୁ କେତୁଙ୍କର ମନ୍ତ୍ର ଜପ କରିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ଚତୁର୍ଦ୍ଦଶୀ ତିଥିରେ ଶୁକ୍ଳପକ୍ଷ ହେଲେ ମଧ୍ୟ କୃଷ୍ଣ ଚତୁର୍ଦ୍ଦଶୀରେ ରାହୁଙ୍କର ପ୍ରତିକାର କରାଯାଇଥାଏ ଏବଂ ଚତୁର୍ଦ୍ଦଶୀ ତିଥି ମାନେ ରାହୁଙ୍କର। ତେଣୁ ଏହି ଦିନରେ, ଆଜି ତ ଗୋଟେ ବହୁତ ବଡ଼ ଦିନ, ପ୍ରଭୁ ଶିବଙ୍କର କେତେ ବଡ଼ ପୂଜା ଆଜି, ତ ଏହି ଦିନରେ ଆପଣ ଏହି ସମୟରେ ଯଦି ରାହୁଙ୍କର ଦ୍ରବ୍ୟକୁ ଆପଣ ଦାନ କରୁଛନ୍ତି, ଏ ବହୁତ ଶୁଭ ରହିବ। ଆଉ ଏକ କଥା ହେଉଛି, ଆଜି ହେଉଛି 14 ନଭେମ୍ବର ଶିଶୁ ଦିବସ। ଆମେ ଛୋଟ ପିଲାମାନଙ୍କୁ ଆମେ ଶ୍ରଦ୍ଧା ଦେଇଥାନ୍ତି ବା ତାଙ୍କ ଉଦ୍ଦେଶ୍ୟରେ, ଛୋଟ ପିଲାଙ୍କର ଉଦ୍ଦେଶ୍ୟରେ ଜବାହରଲାଲ ନେହେରୁଙ୍କର ଜୟନ୍ତୀ ଆଜି, ସେହି ହିସାବରେ ଶିଶୁ ଦିବସକୁ କରାଯାଇଛି 14 ନଭେମ୍ବର। ଛୋଟ ଶିଶୁମାନେ ଏମାନେ ହେଉଛନ୍ତି ବୁଧ ଗ୍ରହ। ତେଣୁ ବର୍ଷରେ ଆମେ କ'ଣ କରନ୍ତି, ଆମର ଜନ୍ମଦିନକୁ ଆମେ ଗୋଟେ ଦିନ ପାଳନ କରୁଛନ୍ତି ନା, ଆଉ କ'ଣ ଗୋଟେ ତାରିଖରେ ଆମର ଜନ୍ମଦିନ ଅଛି, ସେଇଟା କ'ଣ ବର୍ଷରେ ଗୋଟେ ଥର? ତ ସେମିତି 14 ନଭେମ୍ବରରେ ଯେଉଁ ଶିଶୁ ଦିବସ ପଡ଼ୁଛି, ଆଜି ଆପଣ ଆପଣଙ୍କର ପ୍ରତ୍ୟେକ ଗ୍ରହଙ୍କୁ ମଧ୍ୟ ବାଲାନ୍ସ କରିପାରିବେ। ବିଶେଷ ଭାବରେ ବୁଧ ଗ୍ରହଙ୍କୁ ଆପଣ ବହୁତ ବାଲାନ୍ସ କରିପାରିବେ। ଯେଉଁ ପିଲାମାନେ, ଦେଖନ୍ତୁ, ଛୋଟ ପିଲାମାନେ ସବୁବେଳେ ଚକୋଲେଟ୍ ଭଲ ପାଆନ୍ତି, ମିଠା ଭଲ ପାଆନ୍ତି, ଖେଳଣା ଭଲ ପାଆନ୍ତି। ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ପାଠ ଶିଶୁ ମାନେ ଶିଶୁମାନଙ୍କ ପାଇଁ, ତେଣୁ କେବେ ବି କୌଣସି ମନ ଭିତରେ କୌଣସି ଶିଶୁମାନଙ୍କ ପ୍ରତି ଈର୍ଷା ହିଂସା ଏସବୁ ମନ ଭିତରେ ଆଣିବାର କଥା ନାହିଁ। ଛୋଟ ପିଲାଙ୍କ ପ୍ରତି ଆଣିଲେ ବୁଦ୍ଧ ପୁରା ଖରାପ ହୋଇଯିବେ। ତେଣୁ ଆଜିର ଦିନରେ ଯେଉଁମାନେ ସବୁ ପ୍ଲେ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନେ ଗୋଟେ ସୁନ୍ଦର ଉପାୟ କହୁଛି ଶିଶୁ ଦିବସରେ କରିବେ। ଏଇ ଯେଉଁ ପ୍ଲେ ସ୍କୁଲରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଆପଣ ଆଜି ତାଙ୍କର ଖେଳଣା ଦିଅନ୍ତୁ, ସେମାନଙ୍କୁ ଯେଉଁଟାକି କଲର୍ କରିବା ପାଇଁ, ଯେଉଁଟା ପିଲାମାନଙ୍କର ଇଣ୍ଟରେଷ୍ଟ, କି ସେମାନେ ପେଣ୍ଟିଂ କରିବେ, କଲର୍ ବକ୍ସ ଦେଇପାରିବେ, ପେନ୍ ପେନ୍ସିଲ୍ ଦେଇପାରିବେ, ତାଙ୍କର ପାଠ ପଢ଼ିବାର ଯେଉଁ ପାଠ୍ୟ ପୁସ୍ତକ ରହିଲା ଦେଇପାରିବେ। ଯେଉଁ ପିଲାମାନେ ତାଙ୍କର ସ୍କୁଲ ଭରିବାର ପ୍ରୋବ୍ଲେମ୍ ହେଉଛି ଏବଂ ପାଠ ପଢ଼ିବାର ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ସ୍କୁଲ ଫିସ୍ ଭରିବା, ଆଜି କିଛି ନା କିଛି କାର୍ଯ୍ୟ କରନ୍ତୁ, କାଲି କଲେ ହେବନି। ଆଜି ଯେହେତୁ ପିଲାମାନଙ୍କର ଦିନ, ଆଉ ଗୋଟେ କାର୍ଯ୍ୟ କରିବେ, ଯେଉଁ ପିଲାମାନେ ସବୁ ସ୍କୁଲ ପ୍ଲେ ସ୍କୁଲରେ ପଢ଼ୁଛନ୍ତି, ଆଜି ଯେ ଶିଶୁ ଦିବସ ଅଛି, ଯେଉଁ ଛୋଟ ଛୋଟ କୁନି କୁନି ପିଲାମାନେ ଠିକ୍ରେ କଥା କହିନଥିବେ, ସେମାନେ ଆସିକି ଯେଉଁ ଖେଳ ପଡ଼ିଆରେ ସେମାନେ, ଯେଉଁ ତାଙ୍କର ପ୍ଲେ ସ୍କୁଲ ରହିଛି, ସେଠି ଯଦି ମାଟି ଜାଗା ଥିବ, ସେ ମାଟି ଜାଗାରୁ କିଛି ମାଟି ଆଣି ସେଇଥିରେ ତୁଳସୀ ବୃକ୍ଷ ଲଗାଇ ଯଦି ଆପଣ ପୂଜା କରିବେ, ଆପଣଙ୍କ ପାଇଁ ବହୁତ ଶୁଭ ରହିବ ଏଇ ଯେଉଁ କ୍ରିୟା କରିବା ଦ୍ୱାରା। କାରଣ ଛୋଟ ପିଲାମାନେ ହେଲେ ବୁଦ୍ଧ, ସେମାନେ ସେଇ ବାଲି ଉପରେ ଖେଳିଛନ୍ତି, ତାଙ୍କର ଏନର୍ଜି, କାରଣ ଛୋଟ ପିଲାଙ୍କ ଭିତରେ
କେବେ ବି ରାଗ ହିଂସା ସେମାନେ କ'ଣ ଜାଣନ୍ତିନି, ସେମାନେ କ'ଣ କିଛି ଜାଣିଛ, ସେମାନେ ନିଷ୍କପଟ। ସେ କହନ୍ତି ନା ଛୋଟ ପିଲାଙ୍କ ଭିତରେ ଭଗବାନ ରହନ୍ତି, ଭଗବାନ ସବୁ ଜାଗାରେ ବିଦ୍ୟମାନ, କିନ୍ତୁ ଛୋଟ ପିଲାମାନେ ହେଉଛନ୍ତି ବୁଦ୍ଧ ଗ୍ରହ। ବୁଦ୍ଧ କିଏ? ବୁଦ୍ଧ ହେଉଛନ୍ତି ରାଜକୁମାର, ବୁଦ୍ଧ ହେଉଛନ୍ତି ଛୋଟ ପଣ୍ଡିତ। ତାଙ୍କ ଭିତରେ ବହୁତ ସାରା ବୁଦ୍ଧି, ଜ୍ଞାନ ଏବଂ ବହୁତ ସୁନ୍ଦର ଦେଖିବାକୁ ହେଉଛନ୍ତି ବୁଦ୍ଧ। ସବୁ ଗ୍ରହ ଭିତରେ ସେ ହେଉଛନ୍ତି ସବୁଠୁ ସାନ। ତେଣୁ ଏ ଉପାୟ କରିବେ ଏବଂ ସେ ମାଟିକୁ ଆଣି ସେଥିରେ ତୁଳସୀ ବୃକ୍ଷ ଆଜି ଲଗାଇ ପୂଜା କରନ୍ତୁ। ଏବଂ ଆପଣ ଭାବିବେ ତୁଳସୀ ବୃକ୍ଷ ଅଛି, ଥାଉ ନା, ଆଉ ଯେତେ ତୁଳସୀ ବୃକ୍ଷ ଘରେ ରହିବ ସେତେ ଭଲ। ଆପଣ ଆଣିବେ। ଆଉ ଏକ କଥା, ପିଲାମାନଙ୍କୁ ଆଜି କିଛି ନା କିଛି ଜିନିଷ ଦିଅନ୍ତୁ, ଲଡ଼ୁ ଦିଅନ୍ତୁ, ଚକୋଲେଟ୍ ଦିଅନ୍ତୁ, ତାଙ୍କର ଟେଡ଼ି କିଣି ଦିଅନ୍ତୁ, ଯାହା ଭଗବାନ ଆପଣଙ୍କୁ ଯେତିକି ସକ୍ଷମ କରିଛନ୍ତି ଆପଣ ସେତିକି ଦିଅନ୍ତୁ। ଯଦି ଆମେ କିଛି ବି ନ କରିପାରିବା ନା, ପିଲାମାନଙ୍କ ପ୍ରତି ଆମେ ପ୍ରେ କରିପାରିବା, ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇପାରିବା, ସେଟା ତ ସେଥିପାଇଁ ତ କିଛି ଆମକୁ ପେ କରିବାକୁ ପଡ଼ିବନି। ତ ଆଜି ନିଶ୍ଚୟ ଭାବରେ କରନ୍ତୁ। ପିଲାମାନଙ୍କୁ କରିବା ଦ୍ୱାରା ଆପଣଙ୍କ ଜାତକର ବୁଦ୍ଧ କୌଣସି ଭାବରେ ବି ଥାଆନ୍ତୁ ନା କାହିଁକି, ଯେଉଁ ଭାବର ଅଧିପତି ହୋଇଥିବେ, ଯେଉଁ ସ୍ଥାନରେ ବସିଥିବେ, ସେହି ଭାବ ଏବଂ ସେ ସ୍ଥାନକୁ ବହୁତ ବଳବାନ କରିଦେବେ। ସେହି ଭାବର ନେଗେଟିଭ ପାର୍ଟକୁ ଆପଣଙ୍କର ହଟାଇ ଦେବେ ଏବଂ ଏହାର ପଜିଟିଭକୁ ଆପଣ ଦେବେ। ମନେ ରଖନ୍ତୁ, ବୁଦ୍ଧଙ୍କର ପ୍ରତିକାର ସବୁବେଳେ ଛୋଟ ପିଲାଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା, ତାଙ୍କର ସ୍କୁଲ ଫିସ୍ ଭରିବା, ତାଙ୍କୁ କପଡ଼ା କିଣିଦେବା, ତାଙ୍କୁ ପାଠ୍ୟପୁସ୍ତକ ଦେବାରେ ବହୁତ ସାରା ଫାଇଦା ବୁଦ୍ଧଙ୍କ ଦ୍ୱାରା ଏଇଟା ହୋଇଥାଏ। ତେଣୁ ଏ କାର୍ଯ୍ୟ କରନ୍ତୁ, ଏ ବହୁତ ଶୁଭ ରହିବ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଆଜି ତ୍ରୟୋଦଶୀ ରହିଛି, ଚତୁର୍ଦ୍ଦଶୀ ରହିଛି, ଭଗବାନଙ୍କର ପୂଜା। ତେଣୁ ନିଶ୍ଚୟ ଭାବରେ ଆଜି ପଞ୍ଚାମୃତ ଶିବଲିଙ୍ଗରେ ଢାଳିବାକୁ, ଅର୍ପଣ କରିବାକୁ ଭୁଲିବେ ନାହିଁ। ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ଦେବାକୁ, ଅର୍ପଣ କରିବାକୁ ଭୁଲିବେ ନାହିଁ। ଚନ୍ଦନ ପତ୍ର, ସମୀ ପତ୍ର, ଆଖୁ ରସ, ଗଙ୍ଗା ଜଳ, ଗୋଲାପ ଜଳ, ବାଦାମ, ଲହୁଣୀ, ମହୁ, ଏସବୁ ଅର୍ପଣ କରିବା, ଇଏ ଅତ୍ୟନ୍ତ ଶୁଭ ରହିବ। ଇଏ ଥିଲା ଆଜିର ପଞ୍ଚାଙ୍ଗ, ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ମନ ଭିତରକୁ ବହୁତ ସାରା ଶୁଭ ଚିନ୍ତା ଆସିବ, ମନ ଚଳଚଞ୍ଚଳ ରହିବ, ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଇଚ୍ଛା ହେବ, ଖୁସି ଭିତରେ ରହିବେ। ଗୋଟେ ଯେତେମିତି ଯେବେ ବୟସ ଯେତିକି ଥାଉ ନା କାହିଁକି, ଯେତେ ଯାହା ଥାଉ, ସବୁ ଆଜି ହେଉଛି ଆପଣଙ୍କର ମନଟା ପିଲାଳି ଆମି ଭଳି ରହିବ। ଏଇ କାର୍ଯ୍ୟ କରିଦେବା, ସେଇଟା କରିଦେବା, ଏଇଟା ଅଧା ହେଇଥିବ, ଆଉ ଗୋଟେ କାର୍ଯ୍ୟରେ ହାତ ଲଗାଇଦେବା, ସେଆଡ଼କୁ ଯାଇଥିବ ସେଠୁ ଅଧା କାର୍ଯ୍ୟ କରି ଆଡ଼କୁ ଆସେ। ଗୋଟେ ଛୋଟ ପିଲା କେବେ ଦେଖିଛନ୍ତି ସେ କେମିତି ଏବେ ଆଡ଼େ ଯାଉଥିବ, ସେଆଡ଼େ ଯାଉଥିବ, ସେ କିଛି ଜାଣେ ନା, ଭଲ ମନ୍ଦ ସେମିତି ମନକୁ ଆଜି ଯାହା ଆସିଲା ସବୁ କରିବାକୁ ଇଚ୍ଛା ହେବ, କିନ୍ତୁ ସେମିତି ନୁହେଁ। ବେଳେବେଳେ ତ ଭାବିବାକୁ ପଡ଼ିବ ନା କେଉଁଟା ଠିକ୍ କେଉଁଟା ଭୁଲ। କିନ୍ତୁ ଆପଣଙ୍କର ଶିକ୍ଷା କ୍ଷେତ୍ର ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ବ୍ୟବସାୟ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଶରୀର ଠିକ୍ ରହିବ, ମନ ଭଲ ରହିବ। ଆଜି ବନ୍ଧୁଙ୍କ ସହିତ ଯୋଗାଯୋଗ, ମାଆଙ୍କ ସହିତ ବେଶୀ ସମୟ ବିତେଇବା, ନିଜର ଘରର କଥା ବୁଝିବା, ନିଜର ସ୍ଥାନ ଜାଗା ବାଡ଼ି ସଫା କରିବା ବା ତା ଉପରେ କିଛି ଗଛ ଲଗାଇବା, ଏସବୁ କାର୍ଯ୍ୟ ଆଜି ଆପଣ କରିବେ। ଖୁସି ଏବଂ ଆନନ୍ଦ ଆଜି ମନ ଭିତରେ ବହୁତ ଆସିବ। ହୃଦୟ ଆଜି ଆପଣଙ୍କର ପୁରା କ୍ଲିନ୍, ସେମିତି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2.90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ବେଲପତ୍ର ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଖର୍ଚ୍ଚ ଅଧିକ ରହିଛି, କମ୍ୟୁନିକେସନ୍ ଗ୍ୟାପ୍ ରହିବ, ଫୋନ୍କୁ ନେଇ ପ୍ରୋବ୍ଲେମ୍ ଆସିବ, ଭାଇ ଭଉଣୀକୁ ନେଇ ଚିନ୍ତା ଅଧିକ ଭାବରେ ବଢ଼ିବ। କୌଣସି ଏକ ଯାତ୍ରା ତ ଆପଣ ନିଶ୍ଚୟ ଭାବରେ, କୌଣସି ଏକ ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିବେ ବା କୌଣସି ଏକ ଟ୍ରାଭେଲ୍ କରିବାରେ ହେଉ, କୌଣସି ଜିନିଷ ଅନଲାଇନ୍ ସପିଂ କରିବାରେ ହେଉ, କିଛି ଗୋଟେ ଟ୍ରାନ୍ଜାକ୍ସନ୍ରେ ଏମିତିରେ କିଛି ଗୋଟେ ପେ କରିବାକୁ ଆପଣଙ୍କୁ ଅଧିକ ପଡ଼ିବ, କ୍ୟାସ୍ ଫ୍ଲୋ ସ୍ଲୋ ହୋଇଯିବ। କୌଣସି ଏକ ଜିନିଷରେ, ଜିନିଷ ତ ପାଇବେ କିନ୍ତୁ ଆପଣଙ୍କୁ ସେଥିପାଇଁ ପେ କରିବାକୁ କିଛି ପଡ଼ିବ, ଏଭଳି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ପାଠପଢ଼ା ମଧ୍ୟମ ଧରଣର ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। କୌଣସି ଏକ ଜିନିଷରେ ଯାତ୍ରା ଅଧିକ ରହିବ, ଖର୍ଚ୍ଚାନ୍ତ ଅଧିକ ହେବାକୁ ପଡ଼ିପାରେ, ଖାଦ୍ୟକୁ ନେଇ କିଛି ପ୍ରୋବ୍ଲେମ୍ ରହିବ, କୌଣସି ଏକ ଜିନିଷକୁ ଆପଣ ଚାହୁଁଥିବେ ପାଇବା ପାଇଁ ସେଇଟା ହୋଇପାରିବନି, ଏଭଳି କିଛି ରହିଛି ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 5.10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ଖୁସି, ଶାନ୍ତି,
ବହୁତ କିଛି ଆସିବ। ମିଟିଂ ଭଲ ହେବ, ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମକ୍ଷେତ୍ରରେ ସଫଳତା ମଧ୍ୟ ମିଳିବ, ଅର୍ଥ ଆସିବ, ଉପହାର ମିଳିବ, ଖାଦ୍ୟ ଭଲ ମିଳିବ, ବୁଲାବୁଲି ଭଲ କରିବେ, ବହୁତ ସାରା ଖୁସି ଏବଂ ଆନନ୍ଦ ଭିତରେ ଆଜି ଆପଣଙ୍କର ଦିନ କଟିବ। କିଛି ପ୍ରକାରର ଟେନସନ୍ ହେବାକୁ ଚାହିଁବେନି, ଜଲ୍ଦି ମୁଡ଼୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ଆନନ୍ଦ ଭିତରେ ଦିନ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, ଶତ ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି। ଅତର ଆଜି ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜ କାର୍ଯ୍ୟକୁ ନେଇ ଆଜି ବହୁତ ବ୍ୟସ୍ତ ଭିତରେ ରହିବେ, କୌଣସି ଅଲଗା କଥା କିଛି ଆପଣଙ୍କୁ ଆଜି ଦେଖାଯିବନି କି ଜଣା ବି ପଡ଼ିବନି। ଅନେକ ସାରା ଖୁସି, ଅନେକ ସାରା ଆନନ୍ଦ ଆପଣଙ୍କର କ୍ୟାରିୟର ସେକ୍ଟର ରହିଛି, ଆପଣଙ୍କର କର୍ମରେ ରହିଛି। ଯେଉଁ କାର୍ଯ୍ୟ କରି ପୁରା କ୍ୟାରିୟର ଓରିଏଣ୍ଟେଡ୍ ଆଜି ଆପଣ ରହିବେ, ତା ଉପରେ ଫୋକସ୍ କରିବେ। କେଉଁଠି ଜବ୍ ବାହାରିଛି, କେଉଁଠି ଇଣ୍ଟରଭ୍ୟୁ ଦେବାର ଅଛି, କାହାକୁ ଭେଟିବାର ଅଛି, କାହା ସହିତ କ'ଣ କଥା ହେବାର ଅଛି, ଏହା ଉପରେ ହିଁ ଆଜି ଆପଣ କାର୍ଯ୍ୟ କରିବେ ଏବଂ ଏହାକୁ ନେଇ ମଧ୍ୟ ଆଗକୁ ମଧ୍ୟ ବଢ଼ିବେ। ଅନେକ ପ୍ରକାରର ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କ ଦିନ। ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ସିନିୟରମାନଙ୍କ ଦ୍ୱାରା ଆପଣ ପ୍ରଶଂସା ପାଇବେ ବା ଆପଣଙ୍କର କର୍ମକ୍ଷେତ୍ରର ପରିବର୍ତ୍ତନ ଆସିବ। ବହୁତ କିଛି ଶୁଭ, ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 4, ଶତ ପ୍ରତିଶତ ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ଭାଗ୍ୟ ସାଥ ଦେବ, ପୂଜାପାଠ ବହୁତ ଭଲ ଭାବରେ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଶିକ୍ଷାରେ ଉନ୍ନତି ଆସିବ, ଅପରଚ୍ୟୁନିଟି ଅଧିକ ଆସିବ, କିଛି ନୂତନ କାର୍ଯ୍ୟ କରିବେ, ମନ୍ଦିର ଯିବେ, ଭଗବାନଙ୍କ ଦର୍ଶନ ଭଲ ରହିବ, ଖୁସି ଆନନ୍ଦ ଭିତରେ ଦିନ କଟିବ, କୌଣସି ଏକ ବଡ଼ ସମସ୍ୟାର ସମାଧାନ ହେବ, କୌଣସି ଏକ ବନ୍ଧନରୁ ଆପଣ ମୁକ୍ତ ହେବେ। ବହୁତ ସାରା ଶୁଭ ଚିନ୍ତା, ଶୁଭ ଖବର, ଶୁଭ ଅନୁଭୂତି ଏ ଆଜି ଦିନରେ ଆପଣଙ୍କୁ ଅପେକ୍ଷା କରିଛି। ଅପରଚ୍ୟୁନିଟି ତ ନିଶ୍ଚୟ ଭାବରେ ଆସିବ, କିଛି ଗୋଟେ କାର୍ଯ୍ୟ ଆପଣଙ୍କର ହୋଇଯିବ, ଯାତ୍ରା ଶୁଭ ରହିବ, କୌଣସି ଏକ ବିବାଦ ଥିଲା ବିବାଦର ଅନ୍ତ ଘଟିବ, କୌଣସି ଏକ ରିଲେସନ୍ସିପ୍ ନେଇ ପ୍ରୋବ୍ଲେମ୍ ଥିଲା ତାହା ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି, ଗୁଡ଼ ପୂର୍ବ ଦିଗରେ କିଛି ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଅଶାନ୍ତି ରହିବ, ଡିଷ୍ଟର୍ବ ରହିବେ, ଏପଟ ସେପଟ ଅଧିକ ରହିବେ, ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇପାରେ, ସମ୍ମାନରେ ବାଧା ଆସିବ, ମିଟିଂ ଭଲ ହେବନି, ଲଭ୍ ଲାଇଫ୍ ପ୍ରୋବ୍ଲେମ୍ ରହିଛି, ଅର୍ଥ ନଷ୍ଟ ହେବାର ଚାନ୍ସ ବହୁତ, ଯେଉଁ ଅପରଚ୍ୟୁନିଟି ଆସିବାର ଥିଲା ବା ଯେଉଁ କାର୍ଯ୍ୟ ହେବାର ଥିଲା ସେ କାର୍ଯ୍ୟକୁ ନେଇ କିଛି ବାଧା ରହିଛି, ଲାଭ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିବ, କିଛି ଲସ୍କୁ ଆପଣ ସାମ୍ନା କରିପାରନ୍ତି, ଶରୀର ପୀଡ଼ା, ମାନସିକ ଯନ୍ତ୍ରଣା, ଶିକ୍ଷାର ବାଧା, ଦାମ୍ପତ୍ୟ ଜୀବନର କଷ୍ଟ ଏସବୁ କିଛି ରହିଛି, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳାରାଶି, ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବିବାହର ଫାଇନାଲ୍ ହୋଇଯାଇପାରେ, ପସନ୍ଦର ପ୍ରସ୍ତାବ ଆସିପାରେ, ଏକ ବଡ଼ ପ୍ରୋବ୍ଲେମ୍ରେ ଆପଣ ବାହାରି ଯାଇପାରନ୍ତି, ବିଜନେସ୍ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ଲୋକ ସମ୍ପର୍କ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ହେବ, ସମ୍ମାନ ମିଳିବା ସହିତ ବହୁତ କିଛି ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ ଆଜି ଅଛି, ଖୁସି ରହିବେ, ବହୁତ କିଛି ନୂତନ ଜିନିଷକୁ ଆଜି ଆପଣ ପାଇପାରିବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି, ଅତର ନାଭିରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ପରିଶ୍ରମର ଫଳ ତ ମିଳିବ, ଟିକେ ଲେଟ୍ରେ ମିଳିବ, କିନ୍ତୁ ଆଜି ଆପଣଙ୍କୁ ପରିଶ୍ରମ ବହୁତ ଅଧିକ କରିବାକୁ ପଡ଼ିବ, ବସିବାକୁ ଭଲ ଲାଗିବନି, ଶୋଇବାକୁ ଭଲ ଲାଗିବନି, କେଉଁଠି ଅସ୍ତବ୍ୟସ୍ତ ଲାଗିବ, ମାନେ ସ୍ଥିରତା ଆଜି ରହିବ ନାହିଁ, କିନ୍ତୁ ପରିଶ୍ରମ ବହୁତ ଅଧିକ ଅଛି, ହାଲକା ସ୍ୱାସ୍ଥ୍ୟ ଖରାପ ହୋଇଯାଇପାରେ, ଅନେଜ୍ ଫିଲ୍ କରିବେ, କିଛି ଡିଷ୍ଟର୍ବ ଦେଖାଯିବ ମନ ଭିତରେ, ମାଇଣ୍ଡଟା ଆପଣଙ୍କର ଷ୍ଟେବୁଲ୍ ରହିବନି, ଡିଷ୍ଟର୍ବାନ୍ସ ସୃଷ୍ଟି ହେବ, କମ୍ଫର୍ଟ ଜୋନ୍ ଭିତରେ ରହିବାକୁ ଚାହିଁଲେ ବି ରହିପାରିବେ ନାହିଁ, ଶତ୍ରୁ ବୃଦ୍ଧି ହେବା ସହିତ ଶାରୀରିକ ପୀଡ଼ା, ମାନସିକ ଯନ୍ତ୍ରଣା ଏବଂ ଶିକ୍ଷା କ୍ଷେତ୍ରରେ ବାଧା ମଧ୍ୟ ରହିବ, ଶତ୍ରୁ ଆକ୍ଟିଭ୍ ରହିବେ, କୌଣସି ଶତ୍ରୁ ସହିତ କିଛି ଲାଗନ୍ତୁନି, କିଛି କାହାକୁ କୁହନ୍ତୁନି, ନୀରବ ରୁହନ୍ତୁ, ଆଜି ସମୟ ଟିକେ ସାଥ ଦେବନି, ଆଜି ନିଜର କେୟାର ନିଅନ୍ତୁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9-10% ଭାଗ୍ୟ ଆପଣଙ୍କ ସହିତ ରହିଛି, ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ଲୋକ ସମ୍ପର୍କ ବଢ଼ିବ, ହଜିଥିବା ଜିନିଷକୁ ଫେରିପାଇବେ, ମନରେ ଆନନ୍ଦ ଆସିବ, ମିଟିଂ ଭଲ ହେବ, କର୍ମକ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନ ସୁଖମୟ, ବିଜନେସ୍ ଭଲ ହେବ, ସନ୍ତାନ କ୍ଷେତ୍ର ଏବଂ ତା ସହିତ ନୂତନ କାର୍ଯ୍ୟର ଯେଉଁ ଅପେକ୍ଷାରେ ଥିଲେ ଏ କାର୍ଯ୍ୟ କିଛି ଆପଣଙ୍କର ହୋଇପାରେ, ଯାତ୍ରା ଶୁଭ ରହିବ, ଟିକେଟ୍ କରିବାକୁ ଚାହୁଁଥିଲେ ବା କୌଣସି ୱେଟିଂରେ କିଛି ଥିଲା ଆପଣଙ୍କର ଯାତ୍ରା ସେଇଟା କ୍ଲିୟର ହୋଇଯିବ, ଖୁସି ଏବଂ ଆନନ୍ଦ ରହିଛି, କିଛି ଅପରଚ୍ୟୁନିଟି ଆଜି ଆପଣଙ୍କ ପାଖକୁ ଆସିବ, ଯେଉଁ ଜାଗାକୁ ଯିବେ ସେ ଜାଗାରେ ପ୍ରଶଂସା ଏବଂ ଭଲ ପାଇବା ବହୁତ ଅଧିକ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି, ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି,
ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଶିକ୍ଷାକୁ ନେଇ ବହୁତ ରହିବେ, ମାନେ ବ୍ୟସ୍ତ ରହିବେ। ଶିକ୍ଷା କ୍ଷେତ୍ର ମଧ୍ୟ ଭଲ ରହିବ। ନିଜର ବ୍ୟବସାୟକୁ ନେଇ ଆଗକୁ ବଢ଼ିବେ। କିଛି ନୂତନ କାର୍ଯ୍ୟ ଆପଣଙ୍କର ହୋଇପାରେ। ସମ୍ମାନ ଆଜି ଆପଣଙ୍କୁ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ସ୍ଥାନ ପରିବର୍ତ୍ତନର ଯୋଗ ମଧ୍ୟ ଆପଣଙ୍କ ପାଇଁ ଅପେକ୍ଷା କରିଛି। ଘର ଭୂମି ଗାଡ଼ିକୁ ନେଇ କିଛି ଟେନସନ୍ ଥିଲା, ଏହା ଦୂର ହୋଇଯିବ। ଏହାକୁ ନେଇ କିଛି ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କମ୍ୟୁନିକେସନକୁ ନେଇ କିଛିଟା ପରିବର୍ତ୍ତନ ଆସିବ। କିଛି ଗୋଟେ ନୂତନ ଖୁସି ଖବର ଆପଣଙ୍କୁ ମିଳିବ। ସ୍ଥାନ ପରିବର୍ତ୍ତନ, ଅଫିସ୍ ପରିବର୍ତ୍ତନ କରିବା, ପ୍ଲେସ୍ ଚେଞ୍ଜ କରିବା, କୌଣସି ଏକ ନୂଆ ଅପରଚ୍ୟୁନିଟି ଆଡ଼କୁ ଯିବା, କାହା ସହିତ ଭେଟ ହେବା, ଫୋନ୍ରେ କୌଣସି କଥା କ୍ଲିକ୍ କରିଯିବ ବା ଫୋନ୍ରେ କୌଣସି କଥାକୁ ନେଇ କିଛି ପରିବର୍ତ୍ତନ ଆସିବ, କିଛି ଗୋଟେ ଖୁସି ଆସିବ, ଏସବୁ କିଛି ଆପଣଙ୍କର ରହିଛି। ପରିବର୍ତ୍ତନର ନିଶ୍ଚୟ ଭାବରେ କିଛି ଆସିବ। ନୂଆ ଫୋନ୍ ନେଇପାରନ୍ତି। ଅନଲାଇନ୍ ସପିଂ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ କାଟିବେ। ସପିଂ କିଛି ନିଜ ପାଇଁ କରିବେ। କମ୍ୟୁନିକେସନ୍ ବହୁତ ଭଲ ରହିବ। ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ଆପଣ କରିପାରନ୍ତି। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 5। 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଗଙ୍ଗା ଜଳରେ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି ଆପଣଙ୍କର ବାଣୀ ବହୁତ ଅଧିକ ପ୍ରଭାବିତ ରହିବ। ମିଠା ମିଠା କଥା କହିବେ। ବିଶେଷ ଭାବରେ ଯଦି ଆପଣ ଫୋନ୍ରେ କାହା ସହିତ କଥା ହେଉଛନ୍ତି ସେଇଟା ଏତେ ଗୁରୁତ୍ୱ ରହିବ ନାହିଁ। ଯଦି ଆପଣ ସାମ୍ନାସାମ୍ନି କେଉଁଠି କଥା ହେଉଛନ୍ତି, ଆଖିରେ ଆଖି ମିଶାଇ କଥା ହେଉଛନ୍ତି, ଇଏ ବହୁତ ଭଲ ରହିବ। କୌଣସି ପ୍ରବଚନ ଦେଉଛନ୍ତି, କାହାକୁ ଆପଣ ଶିକ୍ଷା ଦେଉଛନ୍ତି ବା କୌଣସି ଜାଗାରେ ଆପଣଙ୍କର କଥାର ଗୁରୁତ୍ୱ ଏତେ ରହିବ ଯେଉଁଦ୍ୱାରା କି ଜଣଙ୍କୁ ଆପଣ ପ୍ରୋବ୍ଲେମ୍ରେ ଦୁଇଟା ପ୍ରକାର କଥା ଆଇଦର ଆପଣ କାହାକୁ ଆପଣଙ୍କ କଥାରେ କିଏ ବହୁତ କଷ୍ଟ ପାଇପାରେ, ଆପଣଙ୍କ କଥାରେ କିଏ ବହୁତ ଖୁସି ହୋଇଯାଇପାରେ। ଚେଷ୍ଟା କରିବେ ଅନ୍ୟକୁ ହେଲ୍ପ କରିବା ପାଇଁ। ଆପଣଙ୍କ କଥାରେ ଯେମିତି ଜଣେ ପ୍ରୋବ୍ଲେମ୍ରୁ ବାହାରୁ, ଆପଣଙ୍କ କଥାରେ ଜଣେ କେମିତି ପ୍ରୋବ୍ଲେମ୍ ନ ପଡ଼ୁ, ଦୁଇଟା ଜାଗା ରହିଛି। ତେଣୁ କେମିତି ଭାବରେ ବ୍ୟବହାର କରିବେ ସେଇଟା ଦେଖି ଚାହିଁ ଟିକେ ବ୍ୟବହାର କରିବେ। ଆପଣଙ୍କର ଖାଦ୍ୟର ସମସ୍ୟା କିଛି ଦେଖାଦେବ। ସନ୍ତାନମାନଙ୍କୁ ନେଇ ଆପଣ ଖୁସି ଅନୁଭବ କରିବେ। କୌଣସି ଏକ କଳା କ୍ଷେତ୍ରରେ ଯଦି ଆପଣ ଅଛନ୍ତି ସେଥିରେ ଆଜି ଆପଣଙ୍କୁ ଧନପ୍ରାପ୍ତିର ଯୋଗ ରହିଛି। ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। ଜୁଏଲେରୀ କିଛି କିଣାକିଣି କରିପାରନ୍ତି। ପରିବାର ସହିତ ସୁନ୍ଦର ସମୟ ମଧ୍ୟ କାଟିବେ, କିନ୍ତୁ ପରିବାରକୁ ନେଇ ଇମୋସନାଲ୍ ମଧ୍ୟ ଅଧିକ ହୋଇଯିବେ। ତେଣୁ ଖାଦ୍ୟ ଉପରେ ଧ୍ୟାନ ରଖିବା ବହୁତ ଜରୁରୀ। ଯେତେ ସବୁ ଚାଉଳର ବିଜନେସ୍ ରହିଲା, ଘିଅ, ଡାଇରୀ ଫାର୍ମ, ଏଇସବୁର ଯଦି ବିଜନେସ୍ ରହିଛି ଆପଣଙ୍କର, ତେବେ ଏଥିରେ ଆପଣ ବହୁତ ଉପକୃତ ହେବେ, ବହୁତ ଲାଭବାନ ମଧ୍ୟ ଆପଣ ହେବେ। ଅନେକ ଖୁସି, ଅନେକ ଆନନ୍ଦ ଆପଣଙ୍କୁ ଅପେକ୍ଷା କରିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ଅଙ୍କ 3। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କ ମନ୍ଦିରରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ।